ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଆଉ ଗୋଟିଏ ନ୍ୟୁଜ୍ ଅପଡେଟ୍କୁ। ଜି 20ରେ ମୋଦିଙ୍କର ଛଅଟି ପ୍ରସ୍ତାବ। ଜି 20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅଟି ପ୍ରସ୍ତାବ। ମୋଦିଙ୍କ ପ୍ରୟାସକୁ ବିଶ୍ୱର ସମର୍ଥନ। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡେଟ୍, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜାଣି ରଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଓଡ଼ିଶାର ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜି 20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅଟି ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗର ଅନୁଷ୍ଠିତ ଜି 20 ନେତାମାନଙ୍କର ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି ଉଦ୍ୟୋଗଗୁଡ଼ିକ ସର୍ବାଙ୍ଗୀନ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ 3 ଦିନିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଫ୍ରିକାର ବିକାଶ ବିଶ୍ୱ ଅଗ୍ରଗତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ସର୍ବଦା ଏହି ମହାଦେଶ ସହ ଐକ୍ୟବଦ୍ଧ ହୋଇ ଠିଆ ହୋଇଛି। ଆଫ୍ରିକା ଦକ୍ଷତା ବିକାଶ ଉଦ୍ୟୋଗ ଅଧୀନରେ ଆଗାମୀ ଦଶନ୍ଧି ମଧ୍ୟରେ ଆଫ୍ରିକାରେ 10 ଲକ୍ଷ ପ୍ରଶିକ୍ଷକ ତିଆରି କରିବାକୁ ଏକ ମଡେଲ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି ବିଶ୍ୱ ବିକାଶ ପାଇଁ ଗଭୀର ପୁନର୍ବିଚାର ନିମନ୍ତେ ଆହ୍ୱାନ ଦେଇଛନ୍ତି। ଜି 20 ବିଶ୍ୱ ଅର୍ଥନୀତି ଏବଂ ଅଭିବୃଦ୍ଧିକୁ ନୂଆ ଆକାର ଦେଇଛି। ଏହାକୁ ଆଗକୁ ନେବା ପାଇଁ ମୋଦି ଆହ୍ୱାନ ଦେଇଥିଲେ। ସ୍ୱାସ୍ଥ୍ୟ ସେବାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ସମ୍ମିଳନୀ ଅବସରରେ ମୋଦିଙ୍କ ସହ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସାକ୍ଷାତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଉଭୟ ହସ ହସ ମୁହଁରେ ହାତ ମିଶାଇବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଜି 20ରେ ମୋଦିଙ୍କର ଏହି ଛଅଟି ପ୍ରସ୍ତାବକୁ ମୁଁ ଡିଟେଲ୍ସରେ କହୁଛି, ଆପଣ ନିଶ୍ଚିତ ଭାବରେ ଶୁଣି ରଖନ୍ତୁ। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ ବିକାଶ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ବିଶେଷଜ୍ଞ ଟିମ୍, ଡ୍ରଗ୍ ଆତଙ୍କବାଦ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ। ସମ୍ମିଳନୀରେ ବିଶ୍ୱ ନେତାଙ୍କ ସହ ମୋଦିଙ୍କର ସାକ୍ଷାତ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହ ସାକ୍ଷାତ, ପ୍ରତିରକ୍ଷା ଓ ବାଣିଜ୍ୟ ଆଦି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା। ସରକାରୀ ଭାବେ ମୋଦିଙ୍କର ଏହା ଥିଲା ଚତୁର୍ଥ ଦକ୍ଷିଣ ଆଫ୍ରିକା ଗସ୍ତ। ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।